ସାଙ୍ଗ ହ୍ୟାଲୋ ଏ ଦେଖ ଏ ଯୁବକକୁ ତମେ ଆଗରୁ କେବେ ଦେଖିନଥିଲ ହଁ ମ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ପାଉଛି ନା ସେ ଯୁବକ ଜଣକ କିଏ ଆଉ ଏଠିକୁ କ'ଣ ପାଇଁ ଆସିଛନ୍ତି ତମେ ତାଙ୍କୁ ପଚାର ଆଉ ତାଙ୍କ ନାଁ କ'ଣ କୋଉ ରାଜ୍ୟର ସବୁ ପଚାରିକି ଆସ ମୁଁ ସେଇଠି ଅପେକ୍ଷା କରୁଛି ଲିଜିମା ତାଙ୍କ ପରିଚୟ ପଚାରିବି ହଁ ହଁ ଲିଜିମା ମୁଁ ତ ଡର ମାରୁଛି ମା କାହିଁକି ଭୟ କରୁଛ ଯେ ପଚାରନ ମୁଁ ସେଇଠି ଅପେକ୍ଷା କରୁଛି ଲିଜିମା ଲୁଚି ଲୁଚି ସବୁ ଦେଖୁଥିବ ହଁ ହଁ ମୁଁ ସେଇଠି ଦେଖିছিল ଏ ଯୁବକ କ'ଣ ମ তুমি କ'ଣ ପାଇଁ ଭିତରକୁ ପଶିଛ ମା କ'ଣ ପାଇଁ ଭିତରକୁ ଆସିଛି ପ୍ରଥମେ ତୁମେ ମାନେ ମୋତେ କହିଲ ତୁମେ ମାନେ ଏଠି କ'ଣ କରୁଛ ତୁମକୁ ଦେଖାଯାଉନ এইটা হচ্ছে শিবঙ্ক মন্দির আমি শিবঙ্ক দর্শন করি এই ফুল ধরে টিকে খেলাখুলি করুলু আচ্ছা তাମାନେ ତୁମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲ ହଁ ବାବା ଠିକ ଅଛି ଚେଲେ ଏମିତି ଫୁଲ ଦିନକୁ କାହିଁକି ନଷ୍ଟ କରିଛ ନା ରେ ବାବା ଆମେ ନଷ୍ଟ କରିନି ଆଚ୍ଛା ତାମାନେ କିଏ କଲା ମୁଁ ନଷ୍ଟ କଲି তুমি তো জানিছ ঝিও পিলা টিকে চগড়ি খেলু খেলু এ ফুল ধরে টিকে নষ্ট হয়ে যাইছি আলে দেখো এইটা হচ্ছে দেবদেব মহাদেবଙ୍କ মন্দির হ্যাঁ ସେଥିପାଇଁ ଏଠି ଫୁଲ ଉଦ୍ୟାନ ଅଛି ତୁମେ ଯଦି ଏମିତି ଫୁଲ ଉଦ୍ୟାନକୁ ନଷ୍ଟ କରିବ ଏଇଟା କ'ଣ ଠିକ କଥା ଏଇ ଦେଖିଲ আরে বাবা আমার ভুলি যাইছি ঠিক আছে আমাকে ক্ষমা করতে হইলা আগুরে আর কেবে করিবনি আরে আরে তুমি মানে তো ଦେଖିବା ପାଇଁ ଗୋଟିଏ ସରକାର ଅଫିସର ପରି ଦେଖାଯାଉଛ ହସ୍ତ ପାଦ ଅଙ୍ଗୁଳି ଗୁଡ଼ାକ ବି ପଦ୍ମ ପାଖରେ ପଡ଼ିଯାଇଛି ହେଲେ କାହିଁକି ତୁମେ ମାନେ ଏମିତି ହେଉଛ ହେଲେ କହିପାରିବ କ'ଣ କିଏ ତୁମେ ମାନେ ତୁମ ରାଜ୍ୟ କୋଉଠି ଆଉ ତୁମ ନାମ କ'ଣ তাহলে আমার পরিচয় ହଁ ତୁମ ପରିଚୟ নারী বাবা অজনা পুরুষকে পরিচয় দেই পারিবানি ଅଜଣା ପୁରୁଷ ଆଲେ ଦେଖ ଯଦି ତୁମେ ପରିଚୟ ଦେଇଥିବ କୋଉଠି ତୁମ ସହିତ ସାକ୍ଷାତ ହେଇଯିବ ସେଥିପାଇଁ ମୁଁ ତୁମକୁ ପରିଚୟ ମାଗୁଛି ଆଉ ଯଦି ଏ କଥା ମୁଁ ପଚାରିବି ତମ ପରିଚୟ ତମେ ଦେଇ ପାରିବ ମୋ ପରିଚୟ ହଁ ଠିକ ଅଛି କିନ୍ତୁ ଗୋଟିଏ ସର୍ତ୍ତରେ ମୋ ପରିଚୟ ଦେବି কোন সত ଯଦି ମୋ ପରିଚୟ ଦେଇ ସାରିଲା ପରେ ତୁମେ ମାନେ ବି ତୁମ ପରିଚୟ ଦେବ ନା ঠিক আছে বাবা ମୁଁ ତୁମକୁ କଥା ଦଉଛି ତୁମ ପରିଚୟ ଶୁଣିଲା ପରେ ଆମ ପରିଚୟ ନିଶ୍ଚୟ ଦେବି ତାହେଲେ ଠିକ ଅଛି ସହଚାର ଗୁନ୍ଦି ହଁ ଆଲେ କହୁନ ସଖୀ ସହଚାରେ ତୁ ଶୁଣଲ ଶୁଣି ପାରୁଛୁ ନା ହଁ ବାବା ପରିଚୟ ମୋହର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତି କମର କହୁଛ ହଁ सखी सहचरी तू सुनालो सखी सहचरी तू सुनालो परिचय मोहरा सखी सहचरी तू सुनालो परिचय मोहरा सौंदर्य नगरी रे मो जन्म नाम प्रति कमरा सौंदर्य नगरी रे मो जन्म नाम प्रति कमरा सखी सहचरी तू सुनालो सखी सहचरी तू सुनालो परिचय मोहरा सखी सहचरी तू सुनालो परिचय मोहरा सौंदर्य नगरी रे मो जन्म नाम प्रति कमरा सौंदर्य नगरी रे मो जन्म नाम प्रति कमरा
ସହସ୍ରବତୀ ହଁ ଶୁଣି ପାରୁଛ ନା? ହଁ ବାବା ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ ତୁମ ସାଥିରେ ମୋର ଦେଖା ହେଲା ଜାଣି ଲାଗେ ପ୍ରିୟ ସଖୀ ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ ତୁମ ସାଥିରେ ମୋର ଦେଖା ହେଲା ଜାଣି ଲାଗେ ପ୍ରିୟ ସଖୀ ରୁଦ୍ରସୀନ ଅଟନ୍ତି ପିୟର ରୁଦ୍ରସୀନ ଅଟନ୍ତି ପିୟର ମାତା ପ୍ରତିଭା ମୋର ରୁଦ୍ରସୀନ ଅଟନ୍ତି ପିୟର ମାତା ପ୍ରତିଭା ମୋର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର ସଖୀ ସହଚରି ତୁ ଶୁଣଲ ସଖୀ ସହଚରି ତୁ ଶୁଣଲ ପରିଚୟ ମୋର ସଖୀ ସହଚରି ତୁ ଶୁଣଲ ପରିଚୟ ମୋର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ ନାମ ପ୍ରତୀକ ମୋର ସହଚରବନ୍ଦୀ ଆରେ ପରିଚୟ ଶୁଣିଲ ନା ହଁ ବାବା ତାହେଲେ ଠିକ ଅଛି ଯାଅ ତୁମ ଯବାନଙ୍କୁ କହିଦିଅ ଠିକ ଅଛି ତାହେଲେ ଆଲୋଚି ମା ହଲା ଏ ସତରେ ସତରେ ତାଙ୍କ ପରିଚୟ ଦେଇଦେଲେ ସେ ଜଣେ ହେଉଛନ୍ତି ଗୋଟେ ରାଜକୁମାର ହ୍ୟାଲୋ ହେଲେ ଜିମା ହଁ ତାଙ୍କ ରାଜ୍ୟ କୋଉଠି ଜାଣିଛ ନା ହଁ ହଁ ଆରେ ମୁଁ ସେଠି ରହିକି ଭଲ ଭାବରେ ଶୁଣିଛି ତାଙ୍କ ପରିଚୟ ଆରେ ତାଙ୍କ ରାଜ୍ୟ କୋଉଠି ମା ତାଙ୍କ ରାଜ୍ୟ ଅଛି ସୁନ୍ଦର ନଗରୀ ଆଉ ତାଙ୍କ ନାଁ ତାଙ୍କ ନାଁ ହେଉଛି ପ୍ରତିକା ଏ ଜିମା ତ ଭଲ ଭାବରେ ଶୁଣିଛ ମା ହେଲେ ଜିମା କଣ তুমি କ'ଣ ପାଇଁ ସବୁବେଳେ ତାଙ୍କୁ ଅନଉଛ ମା ଏ ସତରେ ଏ ଯୁବଟାକୁ ଆମେ ଆଗରୁ କେବେ ଦେଖିନଥିଲା ଆଜି ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ଆସିବା ସମୟରେ ସେ ଯୁବକଟି ସାକ୍ଷାତ କରିଛନ୍ତି ହେଲେ ମୋତେ ଲାଗୁଛି ସତରେ ସତରେ ସେ ଯୁବକ ଆଉ ନଥିବେ ଏ ଜିମା ମୁଁ ଯାହା ଭାବୁଛି ଗୋଟେ କଥା କହିବି ପିଲ କଣ କହିବାକୁ ଚାହୁଁଛ ଯେ ଆରେ ଜିମା তুমি ତାଙ୍କୁ ଭଲ ପାଉନ କା ଏ, ତମେ କଣ କହି ଯାଉଛ ମୋ ନାଇଁ ମୋ ଆଉ ମୁଁ ଯେତେବେଳେ ଦେଖିଛି ତମେ ସବୁବେଳେ ତାଙ୍କୁ ଦେଖୁଛ ଆମକୁ ପୁରା ଭୁଲିଗଲା ମା ନା ନା ତମମାନ କଣ ମୁଁ କେବେ ଭୁଲି ପାରିବି ଲୋ ଜମାରୁ ଭୁଲି ସତରେ ହେଲେ ଜିମା ମୁଁ ଗୋଟେ କଥା କହିବି ରାଗିବନି କିଲ କହୁନ କଣ କହିବାକୁ ଚାହୁଁଛ ଆଲୋ ଜିମା ତାଙ୍କ ନାଁ କ'ଣ କିଲ ତାଙ୍କ ନାଁ ତ ପ୍ରତିକା ତାଙ୍କ ନାଁ ପ୍ରତୀକ ନା ହୁଁ ଆଲୋ ଜିମା ପ୍ରତୀକକୁ
ପ୍ରତିକାକୁ ପ୍ରାର୍ଥନା। କାହିଁକି ବୋଲି କହୁଛ ନା ତାଙ୍କ ନାଁ ସହିତ ମୋ ନାଁ କାହିଁ ଯୋଡ଼ି ଦଉଛ ଯେ? ଆରେ ଜିମା তুমি ସବୁବେଳେ ତାଙ୍କୁ ଅନୁଛ ସେଥିପାଇଁ କହିଦେଇ ମ। ଆରେ କେବେ ଦେଖିନଥିଲା ବୋଲି ଏମିତି ଅନଉଛି। ତାପରେ ତାମାନେ ଏଇଆ ଯେ ତାଙ୍କ ନାଁ ସହିତ ମୋ ନାଁକୁ ଯୋଡ଼ି ଦେବ ତମେ। ଜିମା ମୁଁ ତ ଗୋଟେ କଥା ଭୁଲି ଗଲି ମ। ତମେ ଭାରି ଦୁଷ୍ଟ। ଥାଉ ମ ହେଲି ଜିମା ମୁଁ ତ ଗୋଟେ କଥା ଭୁଲି ଗଲି ମ। କୋଉ କଥା? ଆଲୋ ଜିମା ଜାଣିଛ ନା ସେ ଆମକୁ କଥା ଦେଇଥିଲି ଯେ ମୋ ପରିଚୟ ସେତେବେଳେ ତୁମ ପରିଚୟ ଦେବ ବୋଲିକି ବି ତୁମ ପରିଚୟ ଦଉନ। ତମେ ତାଙ୍କୁ ପରିଚୟ ଦେଇ ଦେଇଥାନ୍ତ। ଆରେ ଜିମା ସେ ଆମଠୁ ଶୁଣିବେନି ତମଠୁ ଶୁଣିବେ। ମୋଠୁ ଶୁଣିବେ? ହଁ ସେ କଣ ସେମିତି କହିଲେ? ହଁ ଲ ହେଲେ ଜିମା ଆଉ ଗୋଟେ କଥା ମ କଣ? ମୁଁ ଚାହୁଁଛି ସେ ପଦ୍ମ ପୋଖରୀରୁ ପଦ୍ମ ତୋଡ଼ିକି ଆସିବି। ତମେ ଏଇଠି ପରିଚୟ ଦିଅ ପରେ ଡାକିଦେବ। କଣ ଆଲୋ ତାଙ୍ଗ ସେ ପୋଖରୀରେ କଣ ଚାଲି ବାକିଲ ଏ ଆସ୍ତେ ଆସ୍ତେ ଡେରି ଆଉ କରିବାନି ମ। ବହୁତ କୁଆଡ଼େ ଲୋକ ଯିବ? ଭଲ ଅଛି। ହଁ ପାଣିଟା ଭାରି ଗଭୀର ଅଛି। ମତେ କଣ ଏଠି ଏକୁଟିଆ ଆମେ ଛାଡିଦେବ? ଆସୁଛୁ ଲୋ। ଆଲୋ ଏଇ ଥାଉ ମ ନା, ନା, ଏ ଚାଲ ଲୋ। ଶୀଘ୍ର ଆସିଯିବ। ଚାଲ ଚାଲ। ନାଇଁ ମ ରହିଯାଅ ମ। ଆରେ ଆରେ ସେମାନେ କୁଆଡ଼େ ଯାଉଛନ୍ତି? ସେମାନେ ଯାଉଛନ୍ତି ସେ ପୋଖରୀ ନିକଟକୁ। ପୋଖରୀ ନିକଟକୁ? ସେମାନେ ତ କହିଲେ ପଦ୍ମଫୁଲ ଆଣି ଯାଉଛି ବୋଲି। ଶିଲେ ତୁମକୁ ଏକା ଛାଡ଼ିଦେ? ହଁ ତ ମତେ ଏକୁଟିଆ ଛାଡ଼ିଦେ ସେମାନେ ଚାଲିଗଲେ। ଶିଲେ କାହିଁକି? କାହିଁକି ସେ କଥା ମଧ୍ୟ ଜାଣିନି କିନ୍ତୁ ଏତିକି କହିଲେ ଯେ କଣ କହିଲେ? ତମ ପରିଚୟ ତମେ ନିଜେ ଦେଇଦିଅ ବୋଲି। ହେଲେ କଣ ମୁଁ ଏକୁଟିଆ ଝିଅ ଗୋଟେ ଏକୁଟିଆ ପୁଅକୁ ମୋ ପରିଚୟଟା ଦେଇଦେବି? ସେମାନେ ତ ମୋତେ କହୁଥିଲେ ପ୍ରଥମେ ତୁମ ପରିଚୟଟା କହିଦିଅ ତାପରେ ଯାଇକି ଆମ ପରିଚୟ ଦେବ ବୋଲି। ସିଏ କହିଲେ କଣ? ଶିଲେ ମୋ ପରିଚୟ ତୁମେ ପାଇସାରିଛ ନା? ହଁ ମୁଁ ତମ ପରିଚୟ ଭଲ ଭାବରେ ଶୁଣି ସାରିଛି। ଶିଲେ ତୁମ ପରିଚୟ ତ ମୋତେ ଦେଲନି। ମୋ ପରିଚୟ କହିଦେବି? କଣ ତୁମ ପରିଚୟ? ନା ରେ ବାବା ମୋ ପରିଚୟ କହିପାରିବିନି। ଶିଲେ କାହିଁକି? କାହିଁକି ନା ମୋ ବାବା କହିଛନ୍ତି ଆରେ ପ୍ରଥମ ଦେଖା ଯୁବକକୁ ଗୋଟେ ଝିଅ ପିଲାଟା ପରିଚୟ ଦେଇଦେବା ଉଚିତ ନୁହଁ ବୋଲି। ଦେଖ କହିଦିଅ କୋଉଠି ତୁମ ରାଜ୍ୟ ତୁମ ନାମଟା କଣ? ଆରେ ସେଠି ମୋର ଅନେକ କାମ ଅଛି। ଆରେ ନା ନା এই ଯୁବକକୁ ଯେମିତି ହେଲେ ମଧ୍ୟ ପରିଚୟ କହିଦେବାକୁ ହବ। କାହିଁକି ନା ମୋ ସାଙ୍ଗମାନେ ମଧ୍ୟ ମତେ କହି ଯାଇଛନ୍ତି ଯେ ନିଜ ପରିଚୟ ନିଜେ ଦେଇଦିଅ ବୋଲି। ଠିକ ଅଛି ଯୁବକ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା? ଆରେ ହଁ ତାହେଲେ ଶୁଣ ମୋ ଠିକ ପରିଚୟ। ଅଛି। ଶୁଣ ହେ ପରଦେଶୀ ପରିଚୟ ଟିକାଉଛି। ପରିଚୟ ଶୁଣ ହେ ପରଦେଶୀ ପରିଚୟ ଟିକାଉଛି। ଶୁଣ ହେ ପରଦେଶୀ ପରିଚୟ ଟିକାଉଛି। କର୍ଣ୍ଣାଟକ ରାଜ୍ୟ ମୋର ଘର ବିକ୍ରମ ସେନ ମୋ ପିଆର ବିକ୍ରମ ସେନ ମୋ ପିଆର। ଶୁଣ ହେ ପରଦେଶୀ ପରିଚୟ ଟିକାଉଛି। ଶୁଣ ହେ ପରଦେଶୀ ପରିଚୟ ଟିକାଉଛି। କର୍ଣ୍ଣାଟକ ରାଜ୍ୟ ମୋର ଘର ବିକ୍ରମ ସେନ ମୋ ପିଆର ବିକ୍ରମ ସେନ ମୋ ପିଆର। ତାପରେ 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 କଣ ମୁଁ ଆସିଥିଲି ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। କଣ? ଆସିଥିଲି ଆଜି ମୁଁ ମନ୍ଦିର ପୂଜିବାକୁ ପ୍ରଭୁଙ୍କ ପାୟରେ। ଦେଖାଇଲ ତୁମେ ସେଇଠି ଆଖି ମୋର ସତେ ଗଲା ଲାଖି। ଆସିଥିଲି ଆଜି ମୁଁ ମନ୍ଦିର ପୂଜିବାକୁ ପ୍ରଭୁଙ୍କ ପାୟରେ। ଦେଖାଇଲ ତୁମେ ସେଇଠି ଆଖି ମୋର ସତେ ଗଲା
ତାମାନେ ତୁମ ରାଜ୍ୟ ହଉଛି କର୍ଣ୍ଣାଟକ ହଁ ହଁ ଆଉ ତୁମ ବାବାଙ୍କ ନାମ ହଉଛି ବିକ୍ରମ କେଶରୀ ସତରେ ବହୁ ସୁନ୍ଦର ରାଜ୍ୟଟିଏ ତ ଚିଲି ତୁମ ନାଁଟା ତ ମତେ କହିଲାନି ମୋ ନାଁ ମତେ କହିଦେବୁ ବାବା କହିବାକୁ ପଡିବ ନା ରେ ବାବା ମୋ ନାଁଟି ଜମାରୁ କହିବେନି ଯେତେ କାହିଁକି? ଶୁଣେ ସେତେ ଚତୁଷ୍ଟ ଆଲେ ଦେଖ ତୁମ ନାଁଟା କହିଦେଲେ ତୁମେ ମୋର ଖାଇଯିବ ନା ମୁଁ ତୁମର ଖାଇଯିବି କହିଲ ନାଇଁ ଯେ ତାହେଲେ କାଳେ ତମ ନାଁ ସହିତ ମୋ ନାଁକୁ ଯୋଡ଼ି ଦେବନି ତୁମ ନାଁ ସହିତ ମୋ ନାଁକୁ ଯୋଡ଼ିଦେବି ଆରେ ସେମିତି କିଛି ବି ହବନି କହିଲି ନା କହିଦିଅ ତୁମ ନାମଟା କ'ଣ ବୋଲି ଠିକ ଅଛି ଏତେ ବାଧ୍ୟ ଯେତେ କରୁଛ ତାହେଲେ ଶୁଣିନିଅ ମୋ ନାଁଟି ଠିକ ଅଛି ମୋ ନାଁ ହେଉଛି ତୁମ ନାଁଟା ହେଉଛି ମୋ ନାଁ ହେଉଛି କ'ଣ ପ୍ରାର୍ଥନା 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 ବହୁତ ସୁନ୍ଦର ନାଟିଏ ତ ମୋ ନାଁଟା ମତେ ତୁମକୁ ସୁନ୍ଦର ଲାଗିଲା ଆରେ ବହୁତ ସୁନ୍ଦର ପ୍ରାର୍ଥନା କହିବାକୁ କେତେ ଯେ ସୁନ୍ଦର ଲାଗୁଛି ସତରେ ପ୍ରାର୍ଥନା ତୁମ ନାଁ ଯେମିତି ଠିକ ତୁମେ ଦେଖିବାକୁ ମଧ୍ୟ ସେମିତି ସତରେ ସେ ତୁମ ସୁନ୍ଦର ଆଖି ସେ ତୁମ ଚୋରା ଚାହାଣୀ ସେ ତୁମ ଗୋଲାପୀ ଗୋଲାପୀ ଓଠ ସତରେ ଯେ ତୁମକୁ ଦେଖିବ ନିଶ୍ଚୟ ପ୍ରଶଂସା କରିବ ପ୍ରାର୍ଥନା তুমি সত্যি মতো এতে প্রশংসা করছ ପ୍ରାର୍ଥନା হ্যাঁ ଜାଣିଛ কারণ କହିଦେ ତୁ ଆଲୋ ଭାଞ୍ଚିନା ପ୍ରାର୍ଥନା କରିଣି ଆଖି ତୁ ନେନା ସତରେ ପ୍ରାର୍ଥନା ବହୁତ ସୁନ୍ଦର କହିଦେ ତୁ ଆଲୋ ଭାଞ୍ଚିନା କହିଦେ ତୁ ଆଲୋ ଭାଞ୍ଚିନା ପ୍ରାର୍ଥନା ପ୍ରାର୍ଥନା କରିଣି ଆଖି ତ ନେନା ରୂପରେ ଲାଗୁ ଚନ୍ଦ୍ରମା କରିଣି ଆଖି ତ ନେନା ରୂପରେ ଲାଗୁ ଚନ୍ଦ୍ରମା स्वर्गर की परी तुल मुझे जानना स्वर्गर की परी तुल मुझे जानना कविते घंसिना खरीणी आखि तो नेना रूपरे लागू चंद्रमा खरीणी आखि तो नेना रूपरे लागू चंद्रमा खप्रार्थना सुंदर प्रार्थना तुम एते सुंदर भाव नृत्य भी कर जानिछ ମୋ ନୃତ୍ୟ ମତେ ତୁମକୁ ସୁନ୍ଦର ଲାଗୁଛି अरे बहुत सुंदर ମା सतरे प्रार्थना भगवान तुमको गुट्टी चाउर कर प्रार्थना ହଁ रूपरे लागू चुदुलो राजवंशीना कहिदे तू आर नवीना रूपरे लागू चुदुलो राजवंशीना
এ প্রার্থনা করে আঁকি তোলে না রূপরে লাগু চন্দ্রমা করে আঁকি তোলে না রূপরে লাগু চন্দ্রমা সতের প্রার্থনা পৌঁছিত ପ୍ରାର୍ଥନା କଣ କହିଲ? ତୁମେ ମୋତେ ଲୁଚି ଲୁଚି ଦେଖୁଛ ନାଇଁ ତ ଆରେ କ'ଣ ପାଇଁ ମିଛ କଥା କହୁଛ ଆରେ ମୁଁ ପୁରା ଦେଖିଛି ତୁମେ ମୋତେ ଲୁଚି ଲୁଚି ଦେଖୁଛ ତମେ ଦେଖିଲ? ହଁ ପ୍ରାର୍ଥନା ହେଲେ ଗୋଟେ ଝିଅ ପିଲାକୁ ଗୋଟେ ପୁଅ ପିଲା ଯଦି ଏତେ ପ୍ରଶଂସା କରିବ ତାକୁ ଲୁଚି ଲୁଚି ଦେଖିବନି ତ କରିବ କଣ? ଆଚ୍ଛା ଦେଖ ପ୍ରାର୍ଥନା ତୁମ ଚେହେରାଟା ସେତିକି ସୁନ୍ଦର ବୋଲି ମୁଁ ତୁମକୁ ପ୍ରଶଂସା କରିଦେଲି ତାମାନେ ଏହା ନୁହଁ କି ତୁମେ ମୋତେ ସବୁବେଳେ ଲୁଚି ଲୁଚି ଦେଖିବ ତମେ ଯେପରି ପ୍ରଶଂସା କରୁଛ ମତେ ଆଉ ତମ ମୁହଁଟାକୁ ସେପଟେ ସେପଟେ ମୁଡ଼ି ଦେଉଛ ସେଥିପାଇଁ ମତେ ଲୁଚି ଲୁଚି ଦେଖିବାକୁ ପଡୁଛି। ଶିଲି ପ୍ରାର୍ଥନା ତୁମ ପରିଚୟ ମୋତେ ଦେଇସାରିଛ ହଁ ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇସାରିଛି ହଁ ତ ତାହେଲେ ବି ମୋତେ ଯିବାକୁ ଦିଅ କଣ କହିଲ? ଏଇକ୍ଷଣି ତମେ ଚାଲିଯିବ? ଚାଲିଯିବି ହେଲେ ଆହୁରି କିଛି ସମୟ ଏଠି ରହିଯାଉନ? ଆହୁରି କିଛି ସମୟ ହଁ ଶିଲି କ'ଣ ପାଇଁ କଣ ପାଇଁ ମାନେ ମୁଁ ନା ତମେ ଯଦି ମତେ ଏତେ ପ୍ରଶଂସା କରିଛ ତାମାନେ ମୁଁ ତମକୁ ଗୋଟେ ଜରୁରୀ କଥାଟେ କହିବାକୁ ଚାହୁଁଛି। ଜରୁରୀ କଥାଟି କହିବାକୁ ଚାହୁଁଛ ହଁ। ପ୍ରାର୍ଥନା କଣ? ତୁମ ନା ତୁମ ବାବାଙ୍କ ନା ତୁମ ରାଜ୍ୟଟା ମୋତେ କହିଦେଲ ହଁ। ଆଉ ଏମିତି ତୁମେ ମୋତେ କ'ଣ କହିବ କହିଲ ଏମିତି ଜରୁରୀ କଥାଟେ କହିବାର ଅଛି ଯେ ଜରୁରୀ କଥାଟି କହିବାର ଅଛି ତାହେଲେ ଶୀଘ୍ର ଶୀଘ୍ର କହିଲ ପ୍ରାର୍ଥନା ହେଲେ ଗୋଟେ କଥା ତମେ ମୋ କଥା ଶୁଣିକି ରାଗିଯିବନି ତ? ରାଗି ଯିବି ଆରେ ପରିଚୟ ଦେଲା ସମୟରେ ମୁଁ ତୁମକୁ ରାଗିଥିଲି ନାଇଁ ନା ତୁ ଏବେ ସେମିତି କହିପାର ହେଲେ ମୁଁ ଝିଅ ପିଲାଟି ପ୍ରଥମେ ୟାଙ୍କୁ କେମିତି କହିଦେବି ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା? ନା ନା ଆଜି ବୋଲି ଦିନ ସାକ୍ଷାତ କହିଛନ୍ତି ତାମାନେ କହିଦେବା ଉଚିତ ସମୟ ଡେରି ନ କରି ନିଶ୍ଚୟ ମୁଁ କହିଦେବି। ପ୍ରାର୍ଥନା ହେଲେ ହେଲେ ତମେ ସତରେ ରାଗିଯିବନି ତ? କହିଲି ନା ରାଗିବିନି ବୋଲି କହିଲ ତାହେଲେ କହିଦେଉଛି ଠିକ ଅଛି କୁହ ସତ କଥାଟା କହିବାକୁ ଗଲେ ନା ସତ କଥାଟା କହିବାକୁ ଗଲେ ନା ମୋ ନା ତୁମେ ନା ତମକୁ ମତେ ଆରେ କ'ଣ ତୁମେ ନା ମତେ କ'ଣ ଭାବୁଛି ସେ ତୁମେ ନା ମତେ ପ୍ରାର୍ଥନା କ'ଣ ଭାବୁଛ ତୁମେ କହିବାକୁ ଚାହୁଁଛ ରାଗିଯିବନି ତ? ମୁଁ ଠିକ ଅଛି ବୁଝିଗଲି ତୁମେ କହିବାକୁ ଚାହୁଁଛ ମୁଁ ବହୁତ ସୁନ୍ଦର ଦେଖିବାକୁ ଚାହୁଁଛି ନା ହଁ ছিল ঠিক আছে প্রার্থনা এনে ମୁଁ ଚାଲି ଯାଉଛି ରହିଯାଉ ନା ଆରେ ଆହୁରି ଗୋଟେ କଥା କହିବାର ଅଛି ମୁଁ ଆହୁରି ଗୋଟିଏ କଥା ଅଛି କ'ଣ ସତ କଥା କହିବାକୁ ଗଲେ ନା ସତ କଥା କହିବାକୁ ଗଲେ ନା ମୋ ନା ତୁମେ ନା ତମକୁ ମତେ କ'ଣ ମନେ ମନେ ଭଲ ପାଇ ସାରିଛି। କ'ଣ କହିଲ
प्रार्थना कौन कहल तुम्हें मत भल पाच के बिठू ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଉଥିଲି। प्रथम देखार तुम्हें मत भल पाई सारी चले कहीं କାହିଁକି ମାନେ ମୋ ନିଜର କରିବା ପାଇଁ। तुमर निजर करने जाने प्रार्थना ମୁଁ ତୁମକୁ ପ୍ରଶଂସା କରିଦେଲି ବୋଲି ତୁମେ ମୋ ସହିତ ଅଭିନୟ କରିଛ ନା? ନା ନା ମୁଁ ଯାହା କହିଲି ସବୁ ଅଭିନୟ ନୁହଁ, ମୁଁ ସତ କହୁଛି, ମୋ ହୃଦୟରୁ କହୁଛି, ତମକୁ ପ୍ରଥମ ଦେଖାରେ ହିଁ ଭଲ ପାଇଛି। ଆରେ ବନ୍ଦ କର ମ। ପ୍ରଥମ ଦେଖାରୁ ଭଲ ପାଉଛି ମୁଁ ଠିକ ଜାଣିଥିଲି, ସେଇଥିପାଇଁ ମୁଁ ତୁମକୁ ପ୍ରଶଂସା ନ କରିଥାନ୍ତି ହେଲେ ଭଲ ହେଇଥାନ୍ତା। ହେଲେ ମୁଁ ତୁମକୁ ପ୍ରଶଂସା କରିଦେଲି ବୋଲି ଏଇନା ତୁମକୁ ପ୍ରେମ ହେଇଗଲା। ଆରେ ପ୍ରଶଂସା କରିବାକୁ ଏତେ ସହଜ? କେ ପ୍ରେମର ବତୁଣୀ ମୁଁ ଠିକ ଜାଣିଥିଲି। ପ୍ରଥମେ ଗୋଟିଏ ଯୁବକକୁ ଦେଖିଲେ କହିବ ଏ ଯୁବକ ତୁମ ଚେହରାଟା ଭାରି ସୁନ୍ଦର ଦିଶୁଛି, ଆଉ ଦ୍ୱିତୀୟରେ କହିଦେବ ତୁମ କଥାବାର୍ତ୍ତାଟା ନା ଭାରି ମଧୁର, ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତ ହାତ ଦେଇ କହିବ ମୁଁ ତୁମକୁ ଭଲ ପାଉଛି। ଏଇଟା ହଉଛି ତୁମମାନଙ୍କ ପ୍ରେମ। ଆରେ ନା ନା ମୁଁ କହିଲି ପରା, କେବେ ମଧ୍ୟ ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲା। ସେଥିପାଇଁ ପୁଣି ଆଜି ଭଳି ଦିନରେ ଦେବଦେବ ମହାଦେବଙ୍କର ମହାଶିବରାତ୍ରି ଦିନରେ ଯଦି ତମେ ସାକ୍ଷାତ କରିଛ ଆଉ ପୁଣି ପ୍ରଶଂସା ଏତେ କରିଛ, ତାହେଲେ ମୁଁ ନିଶ୍ଚୟ ନିଷ୍ପତ୍ତି ନେଇଛି ଯେ ତମ ମନର ଭିତରେ ମଧ୍ୟ ତମ ମନ ଭିତରେ ମଧ୍ୟ କିଛି ନା କିଛି ଚାଲୁଛି। ଆରେ ବନ୍ଦ କର ମ। ମୋ ମନରେ ତୁମ ଲାଗି କିଛି ବି ଚାଲୁନି। ସତରେ ତୁମେ ମତେ ଏମିତି କହିବ ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନଥିଲି। ମୁଁ ତୁମେ ବି ସବୁ ଝିଅ ବୋଲି ସଲମାନ, ସେଥିପାଇଁ ପୁରା କଥାରେ ଅଛି ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ। ଆଚ୍ଛା ଶୁଣିପାରୁଛ ନା ପ୍ରାର୍ଥନା? ହଁ ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ, ଆଉ ମିଠା ମିଠା କଥା କହି ଫାଇଦା ଉଠାନ୍ତି। ଦେଖିଦେଲେ ମୋ ଭଳି ପୁଅଙ୍କୁ ଦେଖ ଆମ ଝିଅମାନଙ୍କ ବିଷୟରେ ସବୁ କାହିଁକି କହିଯାଉଛ ମ? ଯାହା କହିବାର ଅଛି ମତେ ଜଣକ କହ, କାହିଁକି ଆମ ଝିଅ ସମାଜକୁ ଏପରି କହିଯାଉଛ? କାହିଁକି କହିବେ? ତମ ପୁଅ ମାନେ ସବୁ ଭଲ। ଆମ ପୁଅ ମାନେ କେମିତି କହିଲ? ତମ ପୁଅ ମାନେ ଆମ ଉପରେ ଗୋଟେ ସୁନ୍ଦର ଝିଅକୁ ଦେଖିଲେ ଆଚ୍ଛା। ତା ପଛରେ ପଛରେ ଗୋଡେଇକି ତାଙ୍କୁ ପ୍ରେମ ଜାଳରେ ଫସେଇକି ସବୁ କିଛି ଲୁଟି ଯାଅ, ଏମିତିରେ ମତେ ଇଜ୍ଜତ ମଧ୍ୟ, ଆଉ ତାପରେ ଛାଡ଼ିଦେ ଆଉ କୋଉ ସୁନ୍ଦର ଝିଅ ସହିତ ସାକ୍ଷାତ କରି ତା ସହିତ ବିବାହ କରିଯାଅ। ଏଇଟା ହଉଛି ତମ ପୁଅ ମାନଙ୍କର ପ୍ରେମ। ଆମ ପୁଅ ମାନଙ୍କ ପ୍ରେମ ଆରେ କଥାରେ ପରେ ଅଛି, କଣ କଥାରେ ଅଛି? ପ୍ରେମ ସିନା ଭାଙ୍ଗିଯାଏ, ଆଚ୍ଛା ଆମ ଝିଅ ମାନଙ୍କର ନାହିଁ ଦୋଷ। ଓ ଖୋ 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 ଖୋ। ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅ ମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲି ଯିବା ତମ ସବୁ ପୁଅ ମାନଙ୍କ ଅଭ୍ୟାସ। ଏ ବନ୍ଦ କର ମ। ସବୁ ପୁଅ ମାନଙ୍କ ଅଭ୍ୟାସ। ଆମ ପୁଅ ମାନଙ୍କ ବିଷୟରେ ତୁମେ କଣ ଜାଣିଛ? ଆଉ ଆମ ଝିଅ ମାନଙ୍କ ବିଷୟରେ ତମେ କଣ ଜାଣିଛ? ବହୁତ କିଛି ଜାଣିଛି। କଣ ଗତ ଜନ୍ମରେ କଣ ଝିଅ ଥିଲା? ସେଇଥିପାଇଁ ସେଇଥିପାଇଁ ଗୋଟିଏ ପ୍ରଥମ ଦେଖାରେ କହିଦଉଛି ମୁଁ ତୁମକୁ ଭଲ ପାଉଛି। ଏଇଟା କେମିତିକା ପ୍ରେମ? କେମିତିକା ପ୍ରେମ ମାନେ? ଆରେ ମୋ ପ୍ରେମ କେମିତିକା କେତେ ପ୍ରକାର କଥା ଜାଣିଲି, କିନ୍ତୁ ଆଜି ପ୍ରଥମ ଦେଖାରେ ମୋ ମନଟା ଦେଇ ସାରିଛି। ସେ ଭଗବାନ ସତରେ ପୁରା ପାଗଳ ହେଇଗଲାଣି। ଆଉ କିଛି ସମୟ ଏଠି ରହିଲେ ମୁଁ ମଧ୍ୟ ପାଗଳ ହେଇଯିବି। ପ୍ରାର୍ଥନା ତୁମ ରାସ୍ତାରେ ତୁମେ ଯାଅ, ମୁଁ ଚାଲିଲି ମୋ ରାସ୍ତାରେ। କଣ କହିଲ? ଏ ମା, ସତରେ ସତରେ କଣ ଯିବ ଗଠି ଚାଲିଯିବେ? ନା ନା, ତାଙ୍କୁ ଡାକିବାକୁ ପଡିବ, କାହିଁକି ନା ସତ କହିବାକୁ ଗଲେ ପ୍ରଥମ ଦେଖାରେ ମୋ ମନଟା ଦେଇ ସାରିଛି। ହେଲେ ଡାକିବି କୋଉ ନାଁରେ ଡାକିବି? ଏମିତି ନା ଧରିକି ଡାକିଲେ ମତେ ତ ଭଲ ହବନି। ହଁ ଡାକିବି, ସେ ଯୁବକକୁ ନିଶ୍ଚୟ ଡାକିବି। ଏ ପାରଦର୍ଶିଆ, କୁଆଡେ ଯାଉଛ ମ? ଆସୁନ। କୁଆଡେ ଚାଲି ଯାଉଥିଲ ଯେ? ମୋ ରାଜ୍ୟକୁ ପୁଣି ଜଙ୍ଗଲ ମଧ୍ୟରେ ମତେ ଏକୁଟିଆ ଛାଣିଦେ। ଆଉ ତୁମକୁ ମୋ ସାଥିରେ ନେଇଯିବି। ଆରେ ସାଥିରେ ନେଇଯାଉନ। କାହିଁକି? କାହିଁକି ମାନେ ସାରା ମତେ କହିବ। ଜୀବନ ପାଇଁ। କିଏ ପରଦେଶିଆ? ଏ କଣ ମ? ତମେ ମୋ କଥା ବୁଝିବାକୁ ଚେଷ୍ଟା କର। କଣ ବୁଝିବାକୁ ଚେଷ୍ଟା କରିବି? ସତ କହୁଛି ଧନ। କଣ ଧନ? ଏ ମୋର ପରଦେଶିଆ, ତ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ।
ପ୍ରାର୍ଥନା ତୁମେ ସୀମା ଟପି ଯାଉଛ। ହଁ ହଁ ତମ ପ୍ରେମରେ ପଡ଼େ ମୁଁ ସୀମା ଟପି ଯାଉଛି। ଆଚ୍ଛା ଆଉ କଣ କଣ ସତ କହୁଛି ମୋ ହୃଦୟର ମନ୍ଦିରରେ ତୁମକୁ ମୁଁ ଠାକୁର ଭାବି ସାରିଛି। ଏ ମତେ ଦାସୀ କରି ନେଉନ। ଆରେ ଦରକାର ନାହିଁ ମୁଁ କାହିଁକି ଦାସୀ କରି ନେବି। ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର ଦାସୀ କରି ନିଅ ମତେ କରି ନିଅ ନିଜର। ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର ଦାସୀ କରି ନିଅ ମତେ କରି ନିଅ ନିଜର। ଦାସୀ କରି ନିଅ ମତେ କରି ନିଅ ନିଜର। ମନ କରେ ତୁମେ ମୁझे ଖାଇ ଦେବି ଜହର। ଆରେ ନାହିଁ ଏ ମୋର ପରଦେଶିଆ ଏ ମୋର ପରଦେଶିଆ ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହାତ ଧରୁଛି ପାଦ ଧରୁଛି ଭୁଲି ଭୁଲି ମତେ କେବେ ମନେ ରଖିଥା। ଏ ମୋର ପରଦେଶିଆ ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ଆଚ୍ଛା ମୋ ମୁଁ ତୁମକୁ କିଛି କହୁନି ବୋଲି ବହୁତ କିଛି କହିଯାଉଛ। ହେ ମୁଁ ଝିଅ ପିଲାଟେ ପ୍ରଥମରୁ କହୁଛି ଯେ ଭଲ ପାଉଛି ପ୍ରେମ କରୁଛି ବୋଲି। ହେ ତମେ କାହିଁକି ଗୋଟେ ଝିଅର ମନ କଥାକୁ ବୁଝିପାରୁନ? ଆଚ୍ଛା ଗୋଟେ ଝିଅ ଆସି ଗୋଟେ ପୁରୁଷକୁ କହିଦେବ ମୁଁ ତତେ ଭଲ ପାଉଛି ଆଉ ସେ ପୁରୁଷ ମତେ କହିଦେବ ମୁଁ ତତେ ଭଲ ପାଉଛି ବୋଲି। ଆରେ ଗ୍ରହଣ କରିନାଉ ନା। ହ୍ୟାଲୋ ମଞ୍ଚସ୍ଥ ହେଇଥିବା ଦୃଶ୍ୟରେ ମନମୁଗ୍ଧ ହୋଇ ମଞ୍ଚସ୍ଥ ହେଉଥିବା ନାଟକର ହିରୋ ଏବଂ ହିରୋଇନଙ୍କ ଅଭିନୟରେ ଖୁସି ହୋଇ କୋଇପା ଦେଖିଲ ଏ ତମେ ବା ମୋର କିଏ ଯେ ମତେ ମୋ ସହିତ ଛାଡ଼ିକି ନେଇଯିବ? ଦେଖ ପ୍ରାର୍ଥନା ଏତେ ବଡ଼ ନିଖଞ୍ଚାରଣ ମଧ୍ୟରେ କୋଟି ହିଂସ ଜନ୍ତୁ ତୁମ ପାଖକୁ ସାକ୍ଷାତ କରିଦିଅନ୍ତି ତାହେଲେ ତୁମେ କ'ଣ କରିବ? ଆରେ। ସେଥିପାଇଁ ଆରେ ମତେ ଯେ ଖାଇଗଲେ ବା ତମର କଣ ଯାଉଛି ଯେ? ମୋର କ'ଣ ଯିବ? ଆଲେ ତୁମ ନାଁଟା ତ ପ୍ରାର୍ଥନା ହଁ ହେଲେ ତୁମ ମନ ମନ୍ଦିରରେ ମତେ ପୂଜା କରିବା ପାଇଁ ଦେବ। କଣ କହିଲ? ମୋ ମନ ମନ୍ଦିରରେ ପୁଣି ତମକୁ ପୂଜା କରିବାକୁ ଦେବି? କ'ଣ ପ୍ରାର୍ଥନା? ନା ନା ତମେ ବା କିଏ ଯେ ମୋର ପୂଜା କରିବାକୁ ଦେବି? ମୋ ପାଇଁ ତ ମୋ ମନର ମଣିଷ ଅଛନ୍ତି ପୂଜା କରିବା ପାଇଁ। କ'ଣ କହିଲ? ତୁମ ମନର ମଣିଷ ହଁ ସିଏ ତ ମତେ ଭଲ ପାଉଛି ହଁ ଆଉ ତା ମନର ମଣିଷ ତା ମଣିଷର ମଣିଷ କିଏ? ପ୍ରାର୍ଥନା ଆରେ ଆରେ ମନ ଖୋଲିବାକୁ କହିବା ଗଲି ଯେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି। କଣ କହିଲ? ତମେ ମତେ ମତେ ଭଲ ପାଅ? କ'ଣ ପ୍ରାର୍ଥନା? ଆରେ କ'ଣ ପାଇଁ ଆସୁଛ? କେବେଠୁ ଭଲ ପାଅ? ଯେବେଠୁ ଏଇ ଶିବ ମନ୍ଦିରରେ ମୁଁ ତୁମକୁ ଦେଖିଲି। ସେଇ ଶିବ ମନ୍ଦିର ଦେଖିଲା ବେଳଠୁ ଭଲ ପାଉଛ ମତେ? କ'ଣ ପ୍ରାର୍ଥନା? ଆରେ କାହିଁକି ଆସୁଛ? ତୁମେ ବି ତ ମତେ ଭଲ ପାଉଛ ନା? ମୁଁ ପୁଣି ତମକୁ? କ'ଣ ମତେ? ନା ରେ ମା ମୁଁ ବା ତମକୁ କାଇଁ ଭଲ ପାଇବି ଯେ? ମୋ ପାଇଁ ତ କେତେ ସୁନ୍ଦର ଯୁବକ ସେଠି ଅଛନ୍ତି। କ'ଣ କହିଲ? ତୁମେ ମତେ ଭଲ ପାଉନ? ନା ନା ଆରେ ଏବେ ପୁରା କହୁଥିଲେ ମୁଁ ତୁମକୁ ଭଲ ପାଉଛି ବୋଲି। ଆରେ ଏମିତି କହୁ କା କହିଦେଲି? କାହିଁକି କହୁ କହୁ କହିଦେବ? କାହିଁକି କହୁ କା କହିବିନି? ମୋଟା ମୋ କଥା ମୁଁ ଯୋଉଠି ବି କହିଯାଏ ତମର କଣ ଯାଉଛି ଯେ? ସତରେ ପ୍ରାର୍ଥନା ସେଥିପାଇଁ କାହାକୁ ବିଶ୍ୱାସ କରିବା କଥା ନୁହଁ। ମୁଁ ଭାବିଥିଲି ତୁମେ ମତେ ଭଲ ପାଉଛ ବୋଲି ହେଲେ ତୁମେ ମତେ ଭଲ ପାଉ କି ନାହିଁ କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଉଛି। ଆଚ୍ଛା ପ୍ରାର୍ଥନା
এই হৃদୟରେ ତୁମ ନାଁଟା ଲେଖି ଦେଇଛି। କଣ କହିଲ? ମୋ ନାମ ତ ତମ ହୃଦୟରେ ଲେଖି ସାରିଲଣି। ସ୍ୱ ପ୍ରାର୍ଥନା ଦେଖିବି ତୁମ ନାଁ ସହିତ ମୋ ନାଁଟା ଲେଖିଦେଲେ କେମିତି ଲାଗିବ? ଆରେ ଜମାରୁ ଭଲ ଲାଗିବନି। ଆରେ କାହିଁକି ଲାଗିବନି? କାହିଁକି ନା ତମେ ଜଣେ ରଜା ପୁଅ ହେଲେ ତମେ ତ ମତେ ପ୍ରଥମେ କହୁଥିଲ ଭଲ ପାଏନି ପ୍ରେମ କରିନି ବୋଲି। ପ୍ରାର୍ଥନା କଣ? ଆଲେ মোলে খুলে খুলে খিদিলি କଣ ଲେଖିଲା? মোনা তোর লেখিদিলি হৃদয়রে জাগা ଦେଇଦେଲି মোলে খুলে খুলে খিদেলি তোর লেখি দেলি মোলে খুলে খুলে খিদেলি তোর লেখি দেলি হৃদয়রে জাগা ଦେଇଦେଲି দিবানা দিবানা মুখেই গলি প্রেম দিবানা মুখেই গলি দিবানা দিবানা মুখেই গলি প্রেম দিবানা মুখেই গলি বুঝিয়া পেল ফুল করি ভরাতে দুষ্ট বলি উড়ি উড়ি তো পাখু আসি গলি দিবানা দিবানা মুখেই গলি প্রেম দিবানা মুখেই গলি দিবানা দিবানা মুখেই গলি প্রেম দিবানা মুখেই গলি হেই গলি সব আছে না? ଏଇଟା କଣ କରିଛ ମା? କାହିଁକି ତମେ ମୋ ଦେହକୁ ଛୁଉଁଛ? ପ୍ରେମ କରୁଛି। ପ୍ରେମ କରୁଛ? ପ୍ରେମ ଆଉ ପ୍ରେମ କେମିତି କଣ କରନ୍ତି? ଏମିତି କରାଯାଏ? ଆଉ କେମିତି କରାଯାଏ? ତମର ପ୍ରେମର ମାନେ ହିଁ ଜଣା ନାହିଁ। ଆଚ୍ଛା। ପ୍ରେମ କରିବାକୁ ନାହିଁ ଆସୁଛ। ମତେ ଜଣା ନାହିଁ। ହେଲେ ହେଲେ ମୋ- ପ୍ରାର୍ଥନା ଯୋଉ ସ୍ୱପ୍ନରେ ଝିଅଟା ଦେଖିଥିଲି ସେଇ ସ୍ୱପ୍ନରେ ଝିଅ ହଉଛ ତୁମେ। ଆଚ୍ଛା। ସପନରେ ଦେଖିଥିଲି ତୁମ ପରି ଝିଅଟି ଆଜି ଲାଗି ମୋ ସପନ ସତ ହେଇ ଯାଇଛି। ପ୍ରାର୍ଥନା ସେଇ ସ୍ୱପ୍ନରେ ଦେଖିଥିଲି ଆକାଶରେ ତାରା ମେଲେ ଜହ୍ନ ଲାଗେ ଯେମିତି ସବୁ ଝିଅ କମେଳରେ ଲାଗୁଥିଲୁ ରୂପସୀ। ମୋ କହୁ କହିଦେଲି ମୋ ମନ କଥା କହିଦେଲି ମୋ କହୁ କହିଦେଲି ମୋ ମନ କଥା କହିଦେଲି ହୃଦୟରେ ଜାଗା ଦେଇଦେଲି ଦିବାନା ଦିବାନା ମୁଖେଇ ଗଲି ପ୍ରେମ ଦିବାନା ମୁଖେଇ ଗଲି ଦିବାନା ଦିବାନା ମୁଖେଇ ଗଲି ପ୍ରେମ ଦିବାନା ମୁଖେଇ ଗଲି ହେଇ ଗଲି ଆସିଲ।
ପ୍ରାର୍ଥନା ଆରେ କାହିଁକି ତୁମେ ଦୂରେଇ ଯାଉଛ? ଏ ତମେ ତମେ ସତରେ ମତେ ଭଲ ପାଅ? ହଁ ପ୍ରାର୍ଥନା, କେତେ ମୁଁ ଭଲ ତୁମକୁ ପାଅ ବହୁତ ଭଲ ପାଏ। କେତେ ଭଲ ପାଅ କହିପାରିବ? ହଁ ପ୍ରାର୍ଥନା, ହେଲେ ତୁମେ ବି ମତେ ଭଲ ପାଅ ନା? ଆରେ ପ୍ରଥମେ କହ, ତମେ ତମ ମନ ଭିତରେ କହୁଛ ନା ତମେ ମତେ ଭଲ ପାଅ ବୋଲି? ହଁ ପ୍ରାର୍ଥନା, ତାହେଲେ ମୋ ହାତରେ ଦିପଟ ଶଙ୍ଖା ଦବ? ହାତରେ ଦିପଟ ଶଙ୍ଖା। ତମେ ସତରେ ମୋ ମଥାରେ ଟୋପାଏ ସିନ୍ଦୁର ଦବ? ହଁ ପ୍ରାର୍ଥନା, ତମେ ସତରେ ମତେ ବିବାହ କରି ତମ ରାଜ୍ୟକୁ ନେଇଯିବ? ଆରେ ନିଶ୍ଚୟ ନେଇଯିବି। ତାହେଲେ ସତ କଥାରେ କହିବାକୁ ଗଲି ନା, ମୁଁ ମଧ୍ୟ ତମକୁ ଭଲ ପାଏ। ପ୍ରାର୍ଥନା, ତୁମେ ବି ମଧ୍ୟ ମତେ ଭଲ ପାଅ? ସତରେ ସାଥୀ, ମୁଁ ଆଜି ତୁମକୁ ପାଇନା ବହୁତ ଖୁସି ଅଛି। ପ୍ରାର୍ଥନା, ମୁଁ ମଧ୍ୟ ଆଜି ଭଳି ଦିନରେ ତମକୁ ପାଇ ମୁଁ ବି ବହୁତ ଖୁସି ଅଛି। ତାହେଲେ ପ୍ରାର୍ଥନା ଆସ, ସେଇ ଝିପି ଝିପି ବର୍ଷାରେ ଆମେ ଦୁଇ ଜଣ ଏମିତି ହଜିଯିବା, এই দুনিয়া লোক দেখি মধ্যে কহিবে সত্যি প্রতীক ଆଉ ପ୍ରାର୍ଥନାର ପ୍ରେମ ସବୁଦିନ ପାଇଁ ଆମର ହେଇକି ରହିଯିବ। ସତରେ? ହଁ ସଖୀ, ତୁମେ ମତେ ପଚାରୁଥିଲ ନା ହ୍ୟାଲୋ ହଁ।